ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ ଜାଲ ସମେତ ମାଛ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅଧୀନ ଗୋବିନ୍ଦପୁର ପାଟଣାଘେରି ବନ୍ଧ ନିକଟରେ। ସୂଚନା ମୁତାବକ ଘେରି ଲିଜ୍ ନେଇଥିବା ଗଣ୍ଡକୀପୁର ଗ୍ରାମର ଆଶିଷ କୁମାର ସାମଲ ଗତକାଲି ବିଳମ୍ବିତ ରାତିରେ ଗୋବିନ୍ଦପୁର ପାଟଣାଘେରି ନିକଟରେ ପାଳିଆ ଭାବେ ରାତିରେ ପହରା ଦେଉଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ସେଠାରେ ପଶି ପହରା ଦେଉଥିବା ଆଶିଷଙ୍କ ହାତକୋଡ଼କୁ ବାନ୍ଧି ଏବଂ ମୁଣ୍ଡରେ ବନ୍ଧୁକ ଲଗାଇ ଜାଲ ଓ ମାଛ ଲୁଟି ନେଇଥିଲେ। ଏନେଇ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି ଆଶିଷ ସାମଲ। ମୋ ନାଁ ଆଶିଷ କୁମାର ସାମଲ। ଆମେ ଆମର କଳିଙ୍ଗ କୈବର୍ତ୍ତନ ମହାସଂଘରୁ ଯେଉଁ ଆମର ଗାଁ ବାଇଜି ଘେରି ବଣ୍ଟା ଯାଇଛି, ଆମେ କାବଲପୁର ଗ୍ରାମବାସୀଙ୍କ ଘେରିକି ଲିଜ୍ ଆଣିଛୁ ଏବଂ ସେଥିରେ ଚିଙ୍ଗୁଡ଼ି ଯାଉ ଚାଷ କରୁଛୁ। ଏ ଦୀର୍ଘ ଗୋଟେ କିଲୋମିଟର ହେବ ଆମ ଘେରିର ପରିସୀମା, ତେଣୁ ଆମର ତିନି ଜଣ ଲୋକ ଆମେ ଡିଭାଇଡ଼ ହେଇକରି ଜଗିଥିଲୁ। ମୁଁ ଯେଉଁ ଜାଗାରେ ଜଗିଥିଲି ସେଠି ହୁଲି ନେଇକିନା ମୁଁ ଜଗିଥିଲି ଏବଂ ହୁଲିକି ନଈ ରଖିଥିଲି ଏବଂ ନଈ ବନ୍ଧ ଉପରେ ବସିଥିଲି। ସେଠି ଆମ ଜାଲ ବସିଥିଲା, ତେଣୁ ହଠାତ୍ ରାତି ଦୁଇଟା ପାଖାପାଖି ହେବ ପାଞ୍ଚ ଜଣ ଯୁବକ ମୁହଁରେ ଗାମଛା ବାନ୍ଧି ଆସିଲେ। ସେ ମୁଁ କିଛି କହିବା ପୂର୍ବରୁ ଆଗେଇ ମୋ ମୁଣ୍ଡରେ ବନ୍ଧୁକ ଲଗାଇଲେ, ଅସଭ୍ୟ ଭାଷାରେ କହିଲେ ଯେ ଗଣ୍ଡିପୁର ଆସିକରି ଏଠି ଘେରି କରିବୁ, ଆମେ କ'ଣ ଏଠି ଡ୍ୟାସ୍ କରିବୁ। ଆମ କହିଲା ଭିତରେ ମୁଁ ତାଙ୍କୁ କିଛି କହିବା ପୂର୍ବରୁ ସେମାନେ ମୋ ମୁହଁକୁ ହାତକୁ ଗୋଡ଼କୁ ସବୁ ବାନ୍ଧିଦେଲେ, ବାନ୍ଧିକରି ସେଠି ମୋତେ ପକାଇଦେଲେ। ପକାଇଦେବା ଭିତରେ ଜଣେ ବନ୍ଧୁକ ଦେଖେଇକରି ମୋ ପାଖରେ ରହିଲା, ଆଉ ସମସ୍ତେ ଯାଇକରି ମୋ ଜାଲ ଯେଉଁ 3000 ଜାଲ ଅଛି ଜାଲ ସହ ମାଛ ସମସ୍ତ ଜାଲ ମାଛ ନେଇକରି ସେମାନେ ପଳାଇଗଲେ। ମୁଁ ଆମର ଅଭୟଚାନ୍ଦପୁର ଥାନାରେ ଏଫଆଇଆର୍ କରିଛି। ଆଇଏସି ନିଜେ ଆସିଥିଲେ, ସେ ଇନକ୍ୱାରି କରିଛନ୍ତି ଏବଂ ସେ ମୋତେ ଭରସା ଦେଇଛନ୍ତି ନିଶ୍ଚିତ ଭାବରେ ଚୋରକୁ ଧରିବ ବୋଲି। ତେବେ ଏହି ଚୋରି ଘଟଣାରେ ଅଭୟଚାନ୍ଦପୁର ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମୋ ନାଁ ହେଉଛି କରୁଣାକର ସ୍ୱାଇଁ, ଜାଣିଛନ୍ତି ସେ ଆଶିଷ କୁମାର ସାମଲ ହେଉଛନ୍ତି, ସେ ଆମ ମାଲିକ। ଆମେ ତାଙ୍କ ପାଖରେ ପିଲା 3-4 କାମ କରୁଛୁ। ଆମେ ଘେରିରେ ଅଲଗା ଅଲଗା ଜାଗାରେ ଜଗୁଥିଲୁ, କାଲି ଗୋଟେ ପିଲା ଆସିନଥିଲା, ସେଥିପାଇଁ ଆମ ମାଲିକ ଏଇଠି ପାଖରେ 30 ଖଣ୍ଡେ ଜାଲ ଏଇଠି ବସିଥିଲା, ସେ ଏଇଠି ଜଗିଥିଲେ, ଆମେ ଯାଇ ଦୂର ବାଟରୁ ଜଗିଥିଲୁ। ଆମେ ରାତି ଗୋଟାଇ 2 ଖଣ୍ଡେ ଟାଇମ୍ ହେବ, ଆମେ ସମସ୍ତଙ୍କୁ ସମସ୍ତେ ଯୋଗାଯୋଗ ହେବ। କାଲି ଆମେ ଯେତେବେଳେ ଆସି ପହଞ୍ଚିଲୁ ସେ ଜାଗାରେ, ସେପଟରେ ଭାଇ ବନ୍ଧା ହେଇକିରି ପଡ଼ିଛନ୍ତି, ବନ୍ଧା ହେଇ ଯେତେବେଳେ ପଡ଼ିଛନ୍ତି ସେଠୁ ଆମେ ଯାଇ ତାକୁ ଫିଟେଇଲୁ। ଆମେ ଏଇ ଆଖପାଖ ଲୋକଙ୍କୁ ସନ୍ଦେହ କରୁଛୁ ଆଉ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।